ଓଡ଼ିଆଙ୍କ ଭାତହାଣ୍ଡି ସହ ଧୋକା। ଚାଉଳ ନାରେ ଅଖାଦ୍ୟ ଖାଉଛନ୍ତି ଓଡ଼ିଶାବାସୀ। ଧରା ପଡ଼ିଛି ରାଜ୍ୟ ସରକାରଙ୍କ ମିଲର ପ୍ରୀତି। ଖାଉଟି ନୁହେଁ, ମିଲରଙ୍କ ସ୍ୱାର୍ଥ ରାଜ୍ୟ ସରକାରଙ୍କ ପାଇଁ ଆଗ। ଲାଭକର ମିଲର ଦେଉଛନ୍ତି ନିମ୍ନମାନର ଚାଉଳ, ଆଉ ମିଲରକୁ ସୁରକ୍ଷା ଦେଉଛନ୍ତି ଖୋଦ ରାଜ୍ୟ ସରକାର। ଫେବୃଆରୀ 7-17 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ସହକାରୀ ନିର୍ଦ୍ଦେଶକ ପ୍ରୀତି ଶୁକ୍ଲାଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ଚାଉଳର ମାନ ଯାଞ୍ଚ କରିଥିଲା କେନ୍ଦ୍ରୀୟ ଟିମ୍। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ଦେବଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ସମେତ କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଚାଉଳ ଗୋଦାମ ଯାଞ୍ଚ କରିଥିଲେ। 7 ଚାଉଳ ଗୋଦାମ ଏବଂ ଗୋଟିଏ ରାସନ ବିତରଣ କେନ୍ଦ୍ରରେ ଯାଞ୍ଚ କରିଥିଲା ଟିମ୍। ମୋଟ 112 ନମୁନାକୁ ନେଇ କେନ୍ଦ୍ରୀୟ ଟିମ୍ ଯାଞ୍ଚ କରିଥିବା ବେଳେ ସାମ୍ନାକୁ ଆସିଛି ଉଦ୍ବେଗଜନକ ତଥ୍ୟ। 63 ନମୁନା କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗୁଣାତ୍ମକ ମାନର ହୋଇନଥିବା ବେଳେ 39 ନମୁନା ମଣିଷଙ୍କ ଖାଇବା ପାଇଁ ଅନୁପଯୋଗୀ। ଅର୍ଥାତ୍ 91% ଚାଉଳ କେନ୍ଦ୍ର ସରକାରଙ୍କ FAQ ମାନର ନୁହେଁ। ପୋକରା, ଗମରା ଓ ମଲା ଚାଉଳ ଦେଇ ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ସରକାର। 60 ଅଧିକ ମିଲର ଏବଂ ରାଜ୍ୟ ସରକାରଙ୍କ ଯୋଗାଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ସୁପାରିଶ କରିଛି କେନ୍ଦ୍ରୀୟ ଟିମ୍। ଥରେ ନଜର ପକାନ୍ତୁ April 13 ତାରିଖରେ ଟିମ୍ ଦେଇଥିବା ଏହି ରିପୋର୍ଟ ଉପରେ। ଚାଉଳରେ ଜଳୀୟଅଂଶ ପରୀକ୍ଷା କରିବା ପାଇଁ ଖରାପ ମଶ୍ଚରାଇଜର ମିଟର ବ୍ୟବହାର କରାଯାଉଛି। ଆବଣ୍ଟନ ଏବଂ ବିତରଣ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଅନେକ ଗୋଦାମ ଗୃହଗୁଡ଼ିକରେ ଆଜବେଷ୍ଟସ୍ ଫାଟି ବର୍ଷା ପାଣିରେ ଚାଉଳ ଓଦା ହେଉଥିବା ବେଳେ ଗୋଦାମର ଚଟାଣ ଫାଟି ଆଁ କରିଛି। ଚାଉଳରେ ପୋକ ଲାଗିବା ସହ ପୁରୁଣା ଓ ଫଟା ଅବସ୍ଥାରେ ଚାଉଳ ପ୍ୟାକିଂ କରାଯାଉଛି। ଗୋଦାମ ଗୃହର ଚଟାଣ, କାନ୍ଥ ଏବଂ ଚାଉଳରେ ପାନଛେପ ପକାଉଛନ୍ତି ଲୋକେ। ଗୋଦାମ ଗୃହକୁ ପଶି ବେଧଡ଼କ ଚାଉଳ ଖାଉଛନ୍ତି ପଶୁପକ୍ଷୀ। ମିଲର ଆଉ ଯେଉଁ ଅଧିକାରୀମାନେ ରହିଛନ୍ତି, ୟାଙ୍କର ମଧୁଚନ୍ଦ୍ରିକା ହିଁ ଦର୍ଶାଉଛି ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଯେଉଁ ମିଲରମାନଙ୍କୁ ନେଇକି, ଏଇଟା ଗୋଟେ ସିଣ୍ଡିକେଟ୍ ଟାଇପ୍ର ଚାଲିଛି। ଆଉ ସବୁ ଜାଣତରେ ହିଁ ହେଉଛି, ସବୁ ଯେତେ ଅଛନ୍ତି ତଳ ଉପର ପର୍ଯ୍ୟନ୍ତ CSO ମାନେ ଚୁପ୍ରେ ବସିଛନ୍ତି। ମିଲର ସହିତ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ବହୁଳ ଭାବରେ ରହିଛି। କେବଳ ଏ ସରକାର ନିର୍ବାଚନ ଜିତିବା ଛଡ଼ା ଅନ୍ୟ କୌଣସିରେ ଦାୟିତ୍ୱବାନ ହେଉନାହାନ୍ତି, ଏଣୁକରି ଏ ପ୍ରକାରର ଦୁର୍ଦ୍ଦଶା ଓଡ଼ିଶାବାସୀ ଭୋଗୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକ, ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ଅଙ୍ଗନୱାଡ଼ି କେନ୍ଦ୍ରରେ ଛୋଟ ପିଲାଙ୍କୁ ଚାଉଳ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଲୋକଙ୍କ ପାଖରେ ନିମ୍ନମାନର ଚାଉଳ ଯେମିତି ନ ପହଞ୍ଚିବ ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଉଳର ଗୁଣାତ୍ମକ ମାନ ନେଇ ମାନଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ କୌଣସି ଗୋଟିଏ ହେଲେ ଗାଇଡ୍ଲାଇନ୍କୁ ରାଜ୍ୟ ଯୋଗାଣ ବିଭାଗ କିମ୍ବା ମିଲର ମାନୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଧାନ କିଣା ଠାରୁ ଆରମ୍ଭ କରି ଚାଉଳ ତିଆରି କରି ଖାଉଟିକୁ ଯୋଗାଇବା ପର୍ଯ୍ୟନ୍ତ ରାଜ୍ୟ ସରକାର ବା BJD ତାଙ୍କ କମିଶନଟା ପାଇଗଲା ପରେ ଆଉ କିଛି ତାଙ୍କର ଚିନ୍ତା ନାହିଁ। ତେଣୁ ସେଥିରେ ପୋକଡ଼ା ଚାଉଳ, ଖାଇବା ଅଯୋଗ୍ୟ ଚାଉଳ, ନିମ୍ନମାନର ଚାଉଳ, ଖାଉଟି ଯାହା ପାଉଛୁ ପାଉ ତାକୁ ତ ଆମେ ଦେଉଛୁ ମାଗଣାରେ, ଅସୁବିଧା କ'ଣ ଅଛି? ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିନ୍ତାଧାରା। ଚାଉଳ ଗୁଡ଼ାକ ଯାହାକୁ କୁହାଯାଏ ଅଗାଡ଼ି, ଖତ, ପୋକ, ଗନ୍ଧ, ଏ ଚାଉଳ ପରିବର୍ତ୍ତନ କର, ଭଲ ଚାଉଳ ଦିଅ। ପୂର୍ବରୁ ଗତବର୍ଷ କେନ୍ଦ୍ରୀୟ ଟିମ୍ ଉପକୂଳର 8 ଜିଲ୍ଲାରେ ଚାଉଳର ମାନ ପରୀକ୍ଷା କରି ଗୁରୁତର ତ୍ରୁଟି ବାହାର କରିଥିଲେ। ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବା ପରେ କେତେକ କର୍ମଚାରୀଙ୍କ ବିରୋଧରେ ଆକ୍ସନ ବି ହୋଇଥିଲା। ଏବେ ଦ୍ୱିତୀୟ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଚାଉଳର ମାନ ଖରାପ ବୋଲି ଜଣାପଡ଼ିବା ପରେ ପ୍ରଶ୍ନ, ରାଜ୍ୟ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ସମ୍ବଲପୁର ମଳୟ ଭୋଇ ଓ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।